ରାସ୍ତାଟା କୋଉଠି? ଏ ଆଗକୁ ଯିବା ଆଉ ଟିକେ ଡାହାଣକୁ ପଡିବା ଆଉ। ଆରେ ଏଇପଟେ ଲେଖା ହେଇଛି ହୁଳୁଳା ବାବାଙ୍କ ରାସ୍ତାଟା ଏଇପଟେ। ହୁଳୁହୁଳା ବାବାଙ୍କ ତପସ୍ୟା ସ୍ଥଳ ଏଇଆଡେ ବୋଧେ ଆଉ। ଶଳା ବାବା କୋଉ ଜଙ୍ଗଲ ଭିତରେ ବହିଥିଲା ଭଣ୍ଡ ବାବା ନୁହଁ ତ ଆଉ ବାବା କେଜାଣି ଯାଇକି ଦେଖିବାକୁ ପଡିବ ଆଉ। ହେଇଠି ପରା ହୁଳୁହୁଳା ବାବା। ଆରେ ଏଇଠି ମାନେ ଯୁଦ୍ଧ ବୁଦ୍ଧ ଶିଖନ୍ତି ମୁଁ ଆଉ ଭୁଲ ଜାଗାକୁ ପଳେଇ ଆସିନି ତ ହଉ ଯାଇ ଦେଖିବା ବାବାଙ୍କ ପାଖକୁ। ଅଛନ୍ତି? ହଁ ଅଛନ୍ତି ବାବା ଅଛନ୍ତି ନା। କୋଉଠି ବାବା? ହେଇଯିବା ବାବା ସେଠି ବଇଛନ୍ତି ତପସ୍ୟା କରୁଛନ୍ତି। ଆବେ ସାଲେ ବାବା ଯାଇକି କୋଉଠି କିରେ? ବାବାଙ୍କ ପାଖକୁ ଯିବାକୁ ରାସ୍ତା କୋଉଟା? ବାଟ ହେଇଛି ଏଇ ବାଟେ ଚଢିକି ଯିବ। अभी मजा आएगा ना भिड़ो। ହୁଳୁହୁଳା ବାବାଙ୍କର ଜୟ ହେଉ। ଜୟ ହୋ। उठा ले रे बाबा। ବସିଛ? ଆଜ୍ଞା ବାବା। କଣ ହେଇଛି ବସିଛ କୁହ? ବାବା ମୁଁ ଗୋଟେ ଝିଅଟା 15 ମାସ ହେଲା ଲାଇନ ଗଲାଣି କିନ୍ତୁ ସେ ପଟୁନାହିଁ କିଛି ଉପାୟ ଦିଅ ବାବା। ଆଉ ଦେଖା ବସିଛ। ୟାକୁ ନେ ଯାହା ଉପରେ ପକେଇବୁ ସେ ତୋର ହେଇଯିବ। ଆଛି क्या माइला भाई सब बोल रहा है